ମୋବାଇଲ ଦୋକାନରେ ନିଆଁ ଲାଗି 30 ଲକ୍ଷ ଟଙ୍କାର ମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଭସ୍ମୀଭୂତ ହୋଇଛି। 2ଟି ଦମକଳ ଲିଭାଇବା ଲାଗି ନିଆଁ ଆସିଥିଲା। ତେବେ ଗତ ରାତି ପ୍ରାୟ 1:30 ବେଳେ ବକ୍ସି ଛକ ନିକଟରେ ଥିବା ମହାପାତ୍ର ଏଣ୍ଟରପ୍ରାଇଜେସ୍ ନାମକ ଦୋକାନରେ ଲାଗିଗଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁ ଲାଗିବା ଯୋଗୁଁ ବକ୍ସି ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଥିବା 2ଟି ଦୋକାନ ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ସୌଭାଗ୍ୟବଶତଃ ଅନ୍ୟ ଦୋକାନକୁ ନିଆଁ ବ୍ୟାପିବା ପୂର୍ବରୁ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ାରୁ ଫୋନ୍ ଲାଇନ୍ରେ ଯୋଜନା ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଏଇନେ ଅଧିକ ଅପଡେଟ୍ କ'ଣ ରହିଛି? ତେବେ ମୋବାଇଲ ଦୋକାନରେ ନିଆଁ ଲାଗି 30 ଲକ୍ଷ ଟଙ୍କାର ମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଭସ୍ମୀଭୂତ ହୋଇଛି। 2ଟି ଦମକଳ ଲିଭାଇଲା ନିଆଁ। ଗତ ରାତି ପ୍ରାୟ 1:30 ବେଳେ ବକ୍ସି ଛକ ନିକଟରେ ଥିବା ମହାପାତ୍ର ଏଣ୍ଟରପ୍ରାଇଜେସ୍ ନାମକ ଦୋକାନରେ ଲାଗିଗଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ନିଆଁ ଲାଗିବା ଯୋଗୁଁ ବକ୍ସି ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଥିବା 2ଟି ଦୋକାନ ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ସୌଭାଗ୍ୟବଶତଃ ଅନ୍ୟ ଦୋକାନକୁ ନିଆଁ ବ୍ୟାପିବା ପୂର୍ବରୁ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ରହିଛି। ତେବେ ମୋବାଇଲ ଦୋକାନରେ ନିଆଁ ଲାଗି 30 ଲକ୍ଷ ଟଙ୍କାର ମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଭସ୍ମୀଭୂତ ହୋଇଛି ଏବଂ 2ଟି ଦମକଳ ଲିଭାଇଲା ନିଆଁ ବୋଲି ମଧ୍ୟ ସୂଚନା ରହିଛି। ଅର୍ଥାତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁ ଲାଗିବା ଯୋଗୁଁ ବକ୍ସି ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଥିବା 2ଟି ଦୋକାନ ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ସୌଭାଗ୍ୟବଶତଃ ଅନ୍ୟ ଦୋକାନକୁ ନିଆଁ ବ୍ୟାପିବା ପୂର୍ବରୁ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଏନେ ଅଧିକ ଅପଡେଟ୍ କ'ଣ ରହିଛି? ଦେଖନ୍ତୁ ବିଶ୍ମୀ, ଗତକାଲି ବିଳମ୍ବିତ ରାତିରେ ଯେଉଁ ଅଘଟଣ ହେଇଛି ଗୋଟେ ମୋବାଇଲ ଦୋକାନରେ, ଯାହା ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସର୍ଟ ସର୍କିଟ୍ ଯୋଗୁଁ ହିଁ ଅଗ୍ନିକାଣ୍ଡ ଘଟିଥିଲା। ଏବଂ ପାଖାପାଖି ଯେଉଁ ଦୋକାନ ମାଲିକ ଅଛନ୍ତି ରଞ୍ଜିତ ପାତ୍ର, ତାଙ୍କର କହିବା କଥା ହେଲା ଯେ 25ରୁ 30 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହେଇଥିବା ସେ କହିଛନ୍ତି। ପୋଲିସ ଏ ନେଇକି ଏକ ମାମଲା କରିକିରି ତାର ଛାନଭିନ୍ କରିଛି, କାରଣ ଗତ 7 ଦିନ ତଳେ ହେଲେ ସେହି ଅଞ୍ଚଳରେ ଏକ ଟେଣ୍ଟ ଦୋକାନ ଜଳି ଯାଇଥିଲା। ତ କାହିଁକି ସେ ବାରମ୍ବାର ସେ ଏମିତି ଦୁର୍ଘଟଣା ଘଟୁଛି ତାର ମଧ୍ୟ ପୋଲିସ ଛାନଭିନ୍ କରୁଛି। ତ ନିହାତି ଭାବେ ଯେହେତୁ ଏତେ ବଡ଼ ଘଟଣା ଘଟିଛି, ସେ ଦୋକାନ ମାଲିକ ହେଲେ ଏ ନେଇକି ଦୁଃଖ ପ୍ରକାଶ କରିଛନ୍ତି। ତ କଣ ପାଇଁ ଘଟିଛି ତାର ବର୍ତ୍ତମାନ ପୋଲିସ ମଧ୍ୟ ତାର ଛାନଭିନ୍ ଜାରି ରଖିଛି। ବିସ୍ମିତ ସୁରେନ୍ଦ୍ର, ଜଣା ପାଇଁ ଚାହିଁବି ଯେତେବେଳେ ନିଆଁ ଲାଗିଥିଲା ଅନ୍ୟ କୌଣସି ଦୋକାନକୁ ନିଆଁ ଲାଗିଥିଲା କି ନା, ତା ପୂର୍ବରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ କରିଥିଲେ? ଦେଖନ୍ତୁ ବିସ୍ମିତ, ଯେହେତୁ ଗତକାଲି ବିଳମ୍ବିତ ରାତିରେ ହିଁ ଘଟଣା ଘଟିଛି, ତ ପୋଲିସର ଯେଉଁ ପେଟ୍ରୋଲିଂ ଗାଡି ଅଛି ସେ ପେଟ୍ରୋଲିଂ ଗାଡି ହିଁ ପ୍ରଥମେ ଦେଖିଥିଲା ଏବଂ ତୁରନ୍ତ ପେଟ୍ରୋଲିଂ ଗାଡି ଫାୟାର ସର୍ଭିସକୁ ଫୋନ୍ କରିଥିଲା ଏବଂ ଦୋକାନ ମାଲିକ ସହିତ ହେଲେ ଯୋଗାଯୋଗ କରିଥିଲା। ତ ଯେଉଁ ଦୋକାନ ଲାଗିକି 2ଟା ଦୋକାନ ଅଛି ସେ ଦୋକାନରେ ନିଆଁ ଲାଗିଛି, କିନ୍ତୁ ସଙ୍ଗେ ସଙ୍ଗେ ଯେହେତୁ ଫାୟାର ସର୍ଭିସ ପହଞ୍ଚିଛନ୍ତି ତ ନିଆଁକୁ ଆୟତ୍ତ କରାଯାଇଥିଲା। ନିହାତି ଭାବରେ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।